ଏଟା କ'ଣ ଆଣିଛ? ଥଣ୍ଡାଟା କ'ଣ ଅଛି? ଏ କ'ଣ ଥଣ୍ଡା କ'ଣ ଏମିତି କ'ଣ ଥଣ୍ଡା ଅଛି? ଆଣିଛ? ଆସ ସାଙ୍ଗ ହେଇ ପିଇଦେବା। ଦେଲ ମୁଁ ପିଏ। କ'ଣଟା? ଏଇ ହଁ ନେଉନା ନେ। ଆରେ ଏଇଟା ବା ପୁଅ ପିଲା ଥଣ୍ଡା। ପୁଅ ପିଲା ଥଣ୍ଡା? ହଁ କିଏ କହୁଛି? ହଁ ଏଇଟା ଝିଅ ପିଲା ପିଅନ୍ତି। ଝିଅ ପିଲା ପିଇଲେ ତାଙ୍କୁ କାଳେ ନିଶା ହବ। ସେଥିରେ ଲେଖା ହେଇଛି ଦେଖୁନା, ଝିଅ ପିଲା ଥଣ୍ଡା ନୁହଁ, ଏଇଟା ପୁଅ ପିଲା ଥଣ୍ଡା। ଏ ତ ସବୁ ଇଂଲିଶରେ କ'ଣ ଲେଖା ହେଇଛି? ହଁ ଇଂଲିଶରେ ଲେଖା ନା ଓଡ଼ିଆରେ ଲେଖା ହେଇଥିଲା। ତମେ ଯଦି ଇଏ ହେଉଛି ପୁଅ ଲେଖା ହେଇଛି। ସଁ ସଁ ହେଲାଣି। ସେଇ କଥା କହୁଛି। ଏଇଟା ପୁଅ ପିଲା ଥଣ୍ଡା, ତମେ ବୁଝିପାରିବ। ସଁ ସଁ ହବ, ବୁବେଇବ, ପିଇ ସାରିଲା ପରେ ଭୁକିବ। ହଁ ତମେ ଯଦି ପାରିବ ନୁହଁ। ଆଉ ତମେ ଟିକେ ଆଗ ପିଇଦିଅ। ନୂଆ ଆସିଛି କ'ଣ ଦେଖୁନା, ଦେଖ ତମେ କ'ଣ ଲେଖା ହେଇଛି ଦେଖ। ଏରା ବା କ'ଣ ସବୁ ଛାଟି ମାଟି ଲେଖିଛନ୍ତି? ପିଇବ, ବୋବେଇବ, ପୁଣି ପାରିବନି ତମେ। ପାଟି କ'ଣ ଝିମଝିମ ହେଇଯାଉଛି। ଦେଲ ମୁଁ ଟିକେ ପିଇଦିଏ। ପାରିବନି ତମେ, ନିଶା ହେଇଯିବ ଯଦି ସେଠୁ ଶୋଇଥିବ। କ'ଣ ଥଣ୍ଡାରେ ନିଶା ହେଇଯାଉଛି? ହଁ ଯଦି ନିଶା ନହେଲା ତମେ ପିଇବ। ଆଉ ଗୋଟେ ନେଇ ଆସିବ। ଆଉ ତ ତ ନିଶା ହେଇଥିବ ତମେ ଶୋଇପଡ଼ିଥିବ, ଆଉ ମୁଁ ପୁଣି ପିଇବି କେତେବେଳେ? ତମେ ତ ପିଇବ, ଯଦି ପିଅ ଅଧା ପିଇବ, ଯାହାହେଲେ ମୁଁ ଦୋଷ ଦେବନି। ଏଇଟା ବିୟର ନୁହଁ କି ମଦ ନୁହଁ, ଭାବନା ମଦ। ଥଣ୍ଡାଟା କିନ୍ତୁ ନିଶା ହବ। କାହିଁ କରୁଥିଲ? ପିଉନ, ପିଅ, ତମେ ତମର ପିଅ, ମତେ ମୋ ଦୋଷ ଦେବନି। ନିଶା ହେଲେ ମତେ କହିବନି। ନା ତ ନିଶା ହବ ନିଶା। ଭଲ ଲାଗୁଛି? ହଁ ଭଲ ଲାଗୁଛି, ପିଅ। ଆଉ ତାପରେ ଭଲ ଲାଗିବନି ଶୋଇବାକୁ? କାମ ସବୁ କରିକି ଶୁଅ, ମତେ କହିବନି ହେଲା। ମୋ ମୁଣ୍ଡ ବୁଲେଇଲାଣି। ହଁ ହଁ ମୁଣ୍ଡ ନା, ଆଉ କ'ଣ ତଳଟା ବୁଲଉଥିବ? ସତରେ ମୁଁ ଫୋନ୍ କରିଦେଉଛି। ମୁଁ ତମ ଭାଇକି ଆଉ ବୋଉକୁ ଛଡ଼େଇକି ନେଇକି ପିଇଦେଲା। ମୁଁ ଗୋଟେ ଆଣିଥିଲି, ଗୋଟେ ବିୟରଟେ, ଯେଉଁ ଆଲକୋହଲ ଲେସ୍। ମୁଁ କହିଲି ଟିକେ ପିଇମି, ଜଣେ ଦେଇଥିଲା। ଇଏ ତାର ଛଡ଼େଇ ନେଇକି ସବୁ ପିଇଛି। ଆଉ ଗଡ଼ିକି ପଇଲେ ମୋ ଦୋଷ ଦେବନି। ଦିଅ, ସାରିଦିଅ, ସାରିଦିଅ। ଆଉ ରଖିଲ କାହିଁ? ପିଉନ, ପିଇଦିଅ। ହଁ ସବୁ ପିଇଦିଅ। ନା ମୋତେ ଦେଇଦିଅ ଟିକେ, ତମର ବେଶୀ ହେଇଗଲାଣି। ପିଉନ, ଆଉ ମୋତେ କାହିଁ ଦେଉଛ? ଛାତି ଭିତରେ ପୋଡ଼ି ପୋଡ଼ି। ହଁ ଜୟ ଆରମ୍ଭ ହେଲା। ଆଉ ଅଛି ନା? କ'ଣ ଆରମ୍ଭ ହେଲାନି? ଝିମି ଝିମି ହବ, ତାପରେ ଖିଚଖିଚ। ଶୋଇଲ କାହିଁ? ଶୋଇଲ କ'ଣ? ଶୋଇଲ କ'ଣ? ଏ ଯା ଯା, କାମ କର, କାମ କର। ଏଠି ସିଆଣା ଦେଖେଇବ ନା ଥଣ୍ଡା। ପୁଅ ପିଲା ଥଣ୍ଡାଟା ମୁଁ ମନା କରୁଛି ପିଅ ନା, ତମେ କାହିଁ ପିଇଦେଲ? ମାନିଲନି।